ପ୍ରକୃତରେ ସତ୍ୟ କଥା ହେଲା, ଯଦି ଶ୍ରୀମଦ୍ ଭଗବତ ଗୀତାକୁ ମନ ଦେଇ ପଢନ୍ତି ଏବଂ କାର୍ଯ୍ୟରେ ଲଗାନ୍ତି, ତାହେଲେ ଆପଣଙ୍କ ଜୀବନ ନିଶ୍ଚିତ ରୂପରେ ପରିବର୍ତ୍ତନ ହୋଇଯିବ। ସମଗ୍ର ବିଶ୍ୱର ଫାଷ୍ଟ ମୋଟିଭେସନ ସ୍ପିକର ବା ପ୍ରଥମ ଉପଦେଶ ବାଣୀ ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ମାଧ୍ୟମରେ ଦେଇଥିଲେ। ଆଜିର ଏହି ସୁନ୍ଦର ବିଷୟଟି ଗୋଟିଏ କାହାଣୀରୁ ଷ୍ଟାର୍ଟ କରିବା। ଓଡ଼ିଶାର ଗୋଟିଏ ଜାଗାରେ ଭଗବତ ସତ୍ସଙ୍ଗ ଚାଲୁଥିଲା ଏବଂ ସେହି ସତ୍ସଙ୍ଗର ବିଷୟବସ୍ତୁ ଥିଲା ଭାଗବତ ଏବଂ ଗୀତା ମଧ୍ୟରେ ସମ୍ପର୍କ କଣ। ପ୍ରବଚକ ଜଣକ ଖୁବ୍ ଆଗ୍ରହର ସହ ଶ୍ରୋତାମାନଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚାରୁଛନ୍ତି, ଭାଗବତ ଏବଂ ଗୀତା ମଧ୍ୟରେ ସମ୍ପର୍କ କଣ? ହେଲେ ଦୁଃଖର ବିଷୟ, ସେହି ପ୍ରଶ୍ନର ଉତ୍ତର କେହି ଦେଇପାରିଲେ ନାହିଁ। ହେଲେ ଶେଷରେ ଜଣେ 9 ବର୍ଷର ବାଳକ ଉତ୍ତର ଦେଲା। ଧ୍ୟାନ ଦେଇ ଶୁଣନ୍ତୁ ସେ କଣ ଉତ୍ତର ଦେଲା। ସେହି ବାଳକଟି ଉତ୍ତର ଦେଲା, ଭାଗବତ ଏବଂ ଗୀତାର ସମ୍ପର୍କ ବାପ ଝିଅ। ପ୍ରବଚକ ଜଣଙ୍କ ବାଳକର ଏପରି ଉତ୍ତର ଶୁଣି ମଞ୍ଚରୁ ତଳକୁ ଓହ୍ଲାଇ ଆସି ତାଳି ମାରିବାକୁ ଲାଗିଲେ ଏବଂ କହିଲେ, ଉତ୍ତରଟି ସମ୍ପୂର୍ଣ୍ଣ ଠିକ ଅଛି। ଭାଗବତ ଏବଂ ଗୀତାର ସମ୍ପର୍କ ବାପ ଝିଅ। ତା ପରବର୍ତ୍ତୀ ସମୟରେ ଯେମିତି ସତ୍ସଙ୍ଗ ଆଗରୁ ଚାଲୁଥିଲା, ସେମିତି ଚାଲିଲା। ହେଲେ ଉତ୍ତର ଦେଇଥିବା ବାଳକଟି ପାଖରେ ଜଣେ ବୃଦ୍ଧା ବସିଥିଲେ ଏବଂ ସେହି ବୃଦ୍ଧା ଜଣକ ବାଳକକୁ ପଚାରିଲେ, ଆରେ, ତୁ ସେ ଉତ୍ତର କେମିତି ଜାଣିଲୁ? ସେ ବାଳକଟି ଯାହା ଉତ୍ତର ଦେଲା, ଆପଣ ଶୁଣି ମଧ୍ୟ ହସି ହସି ଗଡ଼ିଯିବେ। ସେ କହିଲା, ଭାଗବତ କକାଙ୍କ ଝିଅଙ୍କ ନାଁ ପରା ଗୀତା। ତାଙ୍କ ସମ୍ପର୍କ କଣ ବାପ ଝିଅ ହେଲାନି? ଏଇଠି ଧ୍ୟାନ ଦିଅ, ଯିଏ ଯାହା ବୁଝୁଛନ୍ତି ତାହା ମୁଖ୍ୟ ନୁହଁ, କଣ ଉତ୍ତର ଦେଲା ସେ କଥା ହେଲା ମୁଖ୍ୟ। ସେଥିଲାଗି ତ କୁହାଯାଏ, ମାନିଲେ ଠାକୁର, ନ ମାନିଲେ ପଥର। ମନେ ରଖ, ଶ୍ରୀମଦ୍ ଭଗବତ ଗୀତା ହେଉଛି ସାକ୍ଷାତ ଭଗବାନ କୃଷ୍ଣଙ୍କର ଦିବ୍ୟ ବାଣୀ। ଆଜି ଭିଡିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭଗବତ ଗୀତାରେ ଥିବା ଉପଦେଶ ଆପଣଙ୍କ ଜୀବନକୁ କେମିତି ପରିବର୍ତ୍ତନ କରିପାରିବ। ଭଗବତ ଗୀତାର ଗୋଟିଏ ଶ୍ଳୋକ ଧ୍ୟାନ ଦେଇ ବୁଝନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ, ମା ତେ ସଙ୍ଗୋଷ୍ତ୍ୱ କର୍ମଣି। ଏହାର ଅର୍ଥ ହେଲା, କର୍ମଫଳକୁ ଆଶା ନ କରି କର୍ମ କରିଚାଲ। ଯଦି ଆପଣ ମନ ଦେଇ କର୍ମ କରିଛନ୍ତି, ତାହେଲେ ଫଳ ନିଶ୍ଚିତ ରୂପରେ ପାଇବେ, ଏଥିରେ କୌଣସି ସଂଶୟ ନାହିଁ। ଯଦି ଆପଣ ମନ ଦେଇ କର୍ମ କରିଛନ୍ତି, ତାହେଲେ ଫଳ ପାଇବ। ମନର ଭ୍ରାନ୍ତିକୁ ଦୂର କରି କର୍ମ ପଥରେ ଅଗ୍ରସର ହୁଅ। ଦେଖିବ, ଦିନେ ନା ଦିନେ ଆପଣଙ୍କ ଲକ୍ଷ୍ୟର ଶୀର୍ଷରେ ପଦାର୍ପଣ କରିବେ। ଗୀତାର ପ୍ରଥମ ଅଧ୍ୟାୟର ମୂଳ ବିଷୟବସ୍ତୁ ହେଲା, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ମୋ ଦ୍ୱାରା ଯୁଦ୍ଧ ଅସମ୍ଭବ, କାରଣ ମୋ ପରିବାର ସହ ଯୁଦ୍ଧ କରିବାକୁ ପଡିବ। ଯେହେତୁ ମୁଁ ଯୁଦ୍ଧରେ ଜିତିଲେ ବି ହାରିବି ଏବଂ ହାରିଲେ ବି ହାରିବି। ଯଦି ଦୁଇ କ୍ଷେତ୍ରରେ ମୁଁ ହାରିବି, ତାହେଲେ ଯୁଦ୍ଧ କଣ ପାଇଁ କରିବି ବା ଯୁଦ୍ଧ କରି ଲାଭ କଣ? ଏହି ସବୁ କହିସାରି ଅର୍ଜୁନଙ୍କ ଆଖିରେ ଅଶ୍ରୁଧାର ଏବଂ ନିଜ ହାତରୁ ଗାଣ୍ଡିବ ତଳେ ପଡିଯାଇଛି। ଏହାପରେ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟରେ ଯାହା ଉତ୍ତର ଦେଲେ, ଆପଣଙ୍କ ହୃଦୟ ବିଦୀର୍ଣ୍ଣ ହୋଇଯିବ, କାରଣ 5200 ବର୍ଷ ପୂର୍ବରୁ ଏମିତି ଉପଦେଶ ଆଶ୍ଚର୍ଯ୍ୟଜନକ। ଧ୍ୟାନ ଦେଇ ଶୁଣନ୍ତୁ। କ୍ଳୈବ୍ୟମାତ୍ମଗମ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ, କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତ ଉତ୍ତିଷ୍ଠ ପରନ୍ତପ। ଏହି ସୁନ୍ଦର ଶ୍ଳୋକଟିର ଅର୍ଥ ହେଲା, ହେ ପାର୍ଥ, ତମ ପାଖରେ ଏ ନପୁଂସକତା କେଉଁଠାରୁ ଆସିଲା? ନପୁଂସକତା ତମ ପକ୍ଷରେ ଶୋଭା ଦେଉନାହିଁ ଏବଂ ହୃଦୟର ଦୁର୍ବଳତାକୁ ତ୍ୟାଗ କରି ଠିଆ ହୁଅ। ମନେ ରଖ, ଯଦି ନିଜ ଉପରେ ବିଶ୍ୱାସ ଅଛି, ଭରସା ଅଛି, ତାହେଲେ ସବୁ କ୍ଷେତ୍ରରେ ଜୟ କରିବ। ଶ୍ରୀମଦ୍ ଭାଗବତ ଗୀତା ଏମିତି ଏକ ବହି, ଯଦି ମନ ଦେଇ ପଢିଲ, ଆପଣଙ୍କ ଚିନ୍ତାଧାରା, ଆଟିଚ୍ୟୁଡ, ମନୋବଳ, ଭାଗ୍ୟ, ଦୁର୍ଭାଗ୍ୟ, ହିଂସା, ଦୁର୍ବଳତା ସବୁ କିଛି ବଦଳିଯିବ। 100% ଗ୍ୟାରେଣ୍ଟି।